ପଖାଳ ଦିବସରେ ଆମେ ଆସି ପହଞ୍ଚୁ ପଖାଳ ଖାଇବା ପାଇଁ। ପଖାଳ ରେଡ଼ି, ଏ ସାଧା ଆଇଟମ୍ ସବୁ ସୋମବାର ସାଧା, ଏସବୁ ଆମ ଗୋଷ୍ଠୀ ଗିରିଜା ତାପସ ଆଉ କାଳିଆ ଭାଇ ରୋଷେଇ କରିଦେଲେ କାଳିଆ ମାନେ ମୋ କଥା ମାନିକିରି ଯାହା ହଉ ଏଠିକି ଆସିଲେ ଅଶେଷ ଅଶେଷ ଧନ୍ୟବାଦ। ଭାଉଜ ରୋଷେଇ କରିଦେଲେ, ରୋଷେଇ ବନ୍ଦ କରିକି ସ୍ପେଶାଲି ମୋ ପାଇଁ ଆଇଲେ ଛାଡ଼ିବେ, ପୁଣି ଭାଉଜ ଝାଡ଼ୁ ମୁଠା ଧରି ବସ। ଆଉ ଖାଲି ରାଜେଶ ଆସିବାକୁ ଅପେକ୍ଷା, ଆମର ସବୁ ପଳାଇ ଆସିଛି, ଇଏ ଦୁଇ ଜଣ ଖାଇସାରିଲେଣି, ଆମେ ଖାଇନୁ ଖାଇବୁ ଆଉ। ମାମୁଟି କ'ଣ କ'ଣ ଦେବେ? ଶାଗ ବାଇଗଣ ପୋଟଳ ଭଜା ଛତୁ ଆଳୁ ଭର୍ତ୍ତା ଚିପ୍ସ ଭେଣ୍ଡି ଭଜା, ଇଏ ହେଉଛି ବଡ଼ି ଚୁରା ପାମ୍ପଡ଼, ଇଏ ହେଉଛି ଦହି ପଖାଳ। ତୋରାଟା ପିଇବୁ ଯଦି ପଖାଳ ଖାଇବାରେ କିଛି ଲାଭ ନାହିଁ, ସାତ ଲଗାଇ ଚାଲ ଟୋଟାଲି ବାକାଡ଼ି ଚୁଟା ଲିସା ଏଇଟା ଚାହିଁଲା ଚାଲିଛି। ଏଇଟା ଆମର ଫାଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଅଛି। ତୋର କୁଆଡ଼େ ଗଲା? ପଚନ୍ତୁ ଯାହା ମିଳିପାରିବ ଟେନସନ୍।